ଏଇଠି କିଶନ କରିଶ୍ମା ମାଲିସ କରୁ ଆମ ନାତୁଣୀ ବସିଛନ୍ତି ଆଜି ଡ୍ୟାନ୍ସ କ୍ଲାସ ଯାଉନାହାନ୍ତି ଆମର ସବୁ ଯାଉନୁ କେହି ବାହାରକୁ ବୋଲିକା କିନ୍ତୁ ସିଏ ଆଉ ଅନଲାଇନ୍ କ୍ଲାସ୍ ବି କରୁନାହାନ୍ତି ଡ୍ୟାନ୍ସ କ୍ଲାସ୍ କରୁ ତ ସାର୍ ଡ୍ୟାନ୍ସ ପଠେଇଥିଲେ ସେ ଆଉ ଡ୍ୟାନ୍ସ କରେନି ଖାଲି ଘୁଚା କରୁଛନ୍ତି ଘୁଚା ହେଇ କାନ୍ଦ ଆରମ୍ଭ ହେଇଗଲା କାନ୍ଦ ତମକୁ ଚିଡେଇ ଦେଲେ ତମେ ଏକାନେରେ ପୁରେଇ ସେକାନେ ବାହାର କରିଦେଉ ନା ଗୋଟେ ବଡ଼ କଂସାରେ ପାଣି ଆଣିକି କାଟ ସୁବିଧା ହବ ଆଲୋକ ଏଠି ପରିବା କଟିକି ଡାଲମା କରିବେ ଏବେ ଏଠି ଗୁଟୁଲୁ ଟିଭିର ମଜା ନେଉଛନ୍ତି କିଶନ ବି ଟିଭିର ମଜା ନେଉଛି ତମେ ମଜା ନେଉଛୁ ନା କିଶନ ଦେଖିବା ତ ଦେହ ମୁହଁ ନା କେମିତି ଲାଗୁଛି ଆଉ କଣ କରିବା ସବୁବେଳେ ଖଟରେ ଶୋଇ ଶୋଇ ବିରକ୍ତ ଲାଗୁଛି ଏଠି ବସିଛୁ ମୁଁ ଯାଉଛି ଆଜି ରୋଷେଇ ଘର ଆଲୋକ ସବୁ କରୁଛନ୍ତି ଓ ଆଲୋକ ଏତେ ଲୁଣ ପକେଇଦେଲେ ପୁଣି ଦୁଇ ଥର ପରିବାକୁ ଧୋଇକି ପାଣି ଢାଳିକି ପୁଣି ଆଉ ଥରେ ଏଇନା ବସୁଛନ୍ତି ଡାଲମା ଏତେ ଦିନ ହେଲା ଆମ ସମସ୍ତଙ୍କର ଟିକେ ଦେହ ଖରାପ ଥିଲା ରୋଷେଇ ମାନେ ଖାଲି ଭାତ ଡାଲମା କରିଥିଲେ ଆମେ ସବୁ ଫୁଲକୋବି ତରକାରୀ କରିଦେଲୁ ଆଉ ଆଜି ମୁଁ ଟିକେ ସେ ଆଜି ପଳେଇବେ ସେଥିପାଇଁ ଆଜି ମୁଁ ଟିକେ ମୋ ଦେହ ବି ଟିକେ ଭଲ ହେଇଗଲାଣି କିନ୍ତୁ କାଶ ଆଉ ମୁଣ୍ଡ ବିନ୍ଧା ଟିକେ ଟିକେ କେତେବେଳେ କେମିତି ହେଉଛି ବୁଟ ତରକାରୀ ଆଉ ପୁରୀ ଦୁଇଟା ଛାଣିକି ରଖିଛି କିଛି ଛାଣିବି ପଛରେ ସେ ପଳେଇବେ ସାଢ଼େ ଆଠଟାରେ ଆଉ କ୍ଷୀରି ବି ଟିକେ ଆଜି କରିଛି ଆମର ଆଜି ଡିନର ଜଲ୍ଦି କରିଦେଲି କାରଣ ଅନୁଷ୍କା ଆଜି ପଳେଇବ ଝାରସୁଗୁଡ଼ା ସେଇଥିପାଇଁ ମୁଁ ଆଜି ଡିନର କରିଦେଲି ଜଲ୍ଦି ଦେହ ଭଲ ହେଇଗଲାଣି ଗୁଟୁଲ ଦେହ ଭଲ ସେ କହୁଛି ସେ ଭୂତ ବଣ୍ଡିଯିବ ମତେ ଖାଇଦବ ଏ ଆଜି ଆମେ ଯାଇଥିଲୁ ଦେଖ ମୋମୋ ଜାଣିଛି କିଣିକି ସମସ୍ତଙ୍କ ପାଟି ଟିକେ ଅରୁଚି ହେଇଯାଇଛି ତ ଏଠି ସମସ୍ତେ ଆମେ ଏବେ ବସିକି ସବୁ ମୋମୋଜ ଖାଇବୁ ପାଟି ଏତେ ଅରୁଚି ହେଇଛି ଯେ ରାଗ ରାଗ ଟିକେ ଭଲ ଲାଗିଲା ଗୁଟୁଲ କେମିତି ଲାଗୁଛି ଭଲ ରାଗ ଚଟନୀଟା ମୋମୋ ଚଟନୀଟା ହିଁ ଭଲ ଲାଗିଲା କାମ